ଏଠି ପ୍ରଶ୍ନ ଉଠୁଛି ଯେ କେନ୍ଦ୍ରାପଡ଼ାରେ କମ୍ପାନୀ କରିବା ପାଇଁ ବା ମିତଲକୁ ଯେଉଁ ଯେଉଁ ସୁବିଧା ଯୋଗାଇ ଦେବା କଥା ସରକାର ତାକୁ ପୂରଣ କରିବାରେ କେତେ ଦୂର ସଫଳ ହେବେ। କାରଣ କେନ୍ଦୁଝରରେ ସେଇଥିପାଇଁକି ମିତଲ ଓହରି ଯାଇଥିଲା, ପୋସ୍କୋ ସେଇଥିପାଇଁକି ଓହରି ଯାଇଥିଲା, କମ୍ପାନୀ ଆଗ୍ରହୀ ଥିଲା, ଶେଷ ପର୍ଯ୍ୟନ୍ତ ଚାହୁଁଥିଲା ହଉ, କିନ୍ତୁ ସରକାରଙ୍କ ପକ୍ଷରୁ ଯେଉଁ ସୁବିଧା ଯୋଗାଇବା କଥା, ଯେଉଁ ପ୍ରତିଶ୍ରୁତି ସରକାର ପାଳନ କରିବା କଥା କରିପାରିଲେ ନାହିଁ। ଜ୍ଞାନଦେବ ବରିଆ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଜଗତସିଂହପୁର ଭାଷୀ ପୋସ୍କୋକୁ ନେଇକି ଯେଉଁ ଅନୁଭୂତି ସେମାନଙ୍କର ରହିଲା, କେନ୍ଦ୍ରାପଡ଼ାବାସୀଙ୍କର ମିତଲ ଆର୍ସେଲର ମିତଲକୁ ନେଇ ସେ ଅନୁଭୂତି ରହିବନି ତ? ଶୁଣନ୍ତୁ, ଯେମିତି ମରୁଭୂମିରେ ଉପରେ ଯେତେବେଳେ ବାଦଲ ଟିକେ ଭାସେ, ସେତେବେଳେ ଲୋକଙ୍କ ଭିତରେ ଆଶା ହୁଏ କାଳେ ବର୍ଷା ହେଇଯିବ କି। ତେଣୁ କେନ୍ଦ୍ରାପଡ଼ା ଏକ ଶିଳ୍ପ ବିହୀନ ଜିଲ୍ଲା, ଦୀର୍ଘ ଦିନ ଧରି ରାଜନୀତିର ଶୀର୍ଷରେ ରହୁଥିଲେ ମଧ୍ୟ ବହୁତ ଲୋକ ଏଠୁ ଉଚ୍ଚ ପଦବୀ କି ରାଜନୀତିରେ ଅଳଙ୍କୃତ କରିଛନ୍ତି। ସେ ଦିଲ୍ଲୀ ଦରବାରରେ ହଉ, ଭୁବନେଶ୍ୱରରେ ହଉ, ଦଖଲ କରିଛନ୍ତି, ମନ୍ତ୍ରୀ ପୁଳାପୁଳା ମନ୍ତ୍ରୀ ହେଇଛନ୍ତି। କିନ୍ତୁ କେନ୍ଦ୍ରାପଡ଼ାରେ ଆଜି ଯଦି ଇନ୍ଦ୍ରଦେବଙ୍କର ଦୟା ନ ହବ, କେନ୍ଦ୍ରାପଡ଼ାର 80% ଲୋକ ଉପବାସରେ ରହିଯିବେ, ତାଙ୍କ ଘରେ ଚାଉଳଟିଏ ଆସିପାରିବ ନାହିଁ, ତାଙ୍କ ବିଲରେ ଧାନ ହେଇପାରିବ ନାହିଁ, ଏକମାତ୍ର ଧାନ ଫସଲ ଛଡା ପ୍ରାୟ ଫସଲ ଏଠି ନାହିଁ। ତେଣୁ ଆଜି ବି 6 ବ୍ଲକକୁ ପାଣି ସ୍ପର୍ଶ କରିପାରି ନାହିଁ। ତେଣୁ ଏ ଯୋଉ ଅବସ୍ଥା ରହିଛି, ସେଥିରେ କିଛି ଦିନ ତଳେ ସ୍ୱପ୍ନ ଦେଖେଇଥିଲେ ଏକ ନଦୀ ଭିତ୍ତିକ ବନ୍ଦର, 2000 ଚାଲିଥିଲା ବରୁଣେଇରେ ବନ୍ଦର। ଆପଣଙ୍କୁ ବୁଝେଇ ଦେବାକୁ ଚାହୁଁଛି, ସୂଚେଇ ଦେବାକୁ ଚାହୁଁଛି ଯେ ଯୋଉଠି ଭିତରକନିକା ଅଭୟାରଣ୍ୟ ଅଛି, ଯେତେବେଳେ ଇଣ୍ଟରନ୍ୟାସନାଲ ସି ସାଞ୍ଚୁଆରୀ ଅଛି, ରଲି ବ୍ରିଡ଼ଲି କଇଁଛ ପାଇଁ ରିଜର୍ଭ ଅଛି ସେ ଏରିଆରେ, ସେଠି ମଧ୍ୟ ଗୋଟେ ବନ୍ଦର ହବ ବରୁଣେଇ ମୁହାଣରେ। ଇଏ ମଧ୍ୟ ନିର୍ବାଚନ ପ୍ରତିଶ୍ରୁତି, ନିର୍ବାଚନ ପ୍ରତାରଣା ହେଇଗଲା। ମୋର ବନ୍ଧୁ ଭୁବନ ବାବୁ କହୁଥିଲେ, ମୁଁ ତାଙ୍କ କଥାରେ ଏକମତ ଅଛି ଯେ ଆଜି ଏକଥା ଉଭୟ ମୁଁ ଆଶା ରଖୁଛି, ଯେହେତୁ ରାଜ୍ୟ ସରକାର କହିବା ପୂର୍ବରୁ ଏକ ମାସ ତଳେ ଭାରତବର୍ଷର ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ଆଦରଣୀୟ ଧର୍ମେନ୍ଦ୍ର ପ୍ରଧାନ ଏଠିକି ଆସିଥିଲେ କେନ୍ଦ୍ରାପଡ଼ା, ତାଙ୍କର ସିଏ ସୂଚନା ଦେଇ ଯାଇଥିଲେ ଯେ କେନ୍ଦ୍ରାପଡ଼ାରେ ଏକ ବୃହତ ଲ ଇସ୍ପାତ କାରଖାନା ହବ। ଏବଂ 3-4 ତଳେ ସିଏ ମଧ୍ୟ ଆର୍ସେଲ ମିତ୍ରଙ୍କ ସାଙ୍ଗରେ ସେଠି କଥା ହେଲେ, ଲକ୍ଷ୍ମୀ ମିତ୍ରଙ୍କ ସାଙ୍ଗରେ। ଏବଂ କାଲି ଆଜି ବିଜୁବାବୁଙ୍କର ଜୟନ୍ତୀ ଅଛି, ତା ପୂର୍ବରୁ ଓଡ଼ିଶା ସରକାର ଏମଓୟୁ ସ୍ୱାକ୍ଷର କଲେ। ମୁଁ ଭାବୁଛି ଯେ ଏଥିରେ କେନ୍ଦ୍ର ଏବଂ ରାଜ୍ୟ ଏ ଦୁଇ ସରକାରଙ୍କର ଜଣାନ୍ତରେ ବୋଧେ ଆର୍ସେଲ ମିତ୍ତଲ କେନ୍ଦ୍ରାପଡ଼ାକୁ ଆସିବ। ତାପରେ ଏକ ସନ୍ଦେହ ଅଛି ମୋର ଯେ ଯେତେବେଳେ କେଉଁଝର ଭଳିଆ ଜାଗାରେ ଯୋଉଠି ଲୁହା ପଥର ମିଳୁଛି, ଯୋଉଠି ଖଣି ଅଛି, ଯୋଉଠି ପାଣି ଅଛି, ଯୋଉଠି ଜମି ଅଛି ସୁବିଧାରେ ହେଇପାରିବ, ସେ ଜାଗାରେ ଲ ଇସ୍ପାତ କାରଖାନା କରିବା ପାଇଁ ଆର୍ସେଲ ମିତ୍ତଲ ଭଳିଆ କମ୍ପାନୀ, ଲକ୍ଷ୍ମୀ ମିତ୍ତଲ ଭଳିଆ ଜଣେ ଶିଳ୍ପୋଦ୍ୟୋଗୀ କାହିଁକି ଫେରିଗଲେ?